ପିଲାମାନେ ଆଜି ଆମେ ଖୁବ୍ ସହଜରେ ଓଡ଼ିଆ ବର୍ଣ୍ଣମାଳା ଶିଖିବା। ଓ ଆ ହର୍ଷଇ ଦୀର୍ଘଇ ହର୍ଷୌ ଦୀର୍ଘୌ ରୁ ଏ ঐ ଓ ଔ କ ଖ ଗ ଘ ଙ ଚ ଛ ବର୍ଗେଜ ଝ ନ୍ୟ ଟ ଠ ଡ ଢ ମୂର୍ଧଣ ତ ଥ ଦ ଧ ଦନ୍ତେନ ପ ଫ ବ ଭ ମ ଅନ୍ତସ୍ତ୍ୟଜ ର ଳ ବ ତାଲବେଶ ମୂର୍ଧନେଶ ଦନ୍ତେଶ ହ କ୍ଷ ୟ ଲ।